ଚତୁର୍ଦ୍ଦଶ ଅଧ୍ୟାୟ ସୁତୋବାଚ। ଅର୍ଜୁନ ରାଜାର ବଚନେ ଗଲା ସେ ଦ୍ୱାରକା ଭୁବନେ। ବନ୍ଧୁବାନ୍ଧବ ଦୃଷ୍ଟି ଆସେ ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛଦ୍ରମେ ଗୃହ ବାସ କରି। ସଂସାର ଯାର ଖେଳ ଘର ବ୍ରହ୍ମଶଙ୍କରେ ଅଗଚର। ବିଚାର ତାର ଜାଣିବାରେ ମିଳିଲେ ଦ୍ୱାରକା ନଗରେ। କେତେ ଦିନ ତହିଁ ରହି କୃଷ୍ଣର ପଦେ ଚିତ୍ତ ଦେଇ। ଏମତେ ଗଲା ମାସ କେତେ ଚଞ୍ଚଳ ଯୁଧିଷ୍ଠିର ଚିତେ। ଅର୍ଜୁନ ନ ମିଳିଲା ପାଶେ ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଗତି ବିପରୀତ ଅଧର୍ମେ ପ୍ରାଣୀଙ୍କର ଚିତ୍ତ। ପାପ ଆଚାର କଲେ ଦମ୍ଭେ ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ଶଠ ମତି ପିତାମାତା ଯେ ଭ୍ରାତା ଜ୍ଞାତି। ସ୍ୱାମୀ ଭାର୍ଯ୍ୟା ପୁତ୍ର ମେଳେ ଧ୍ୱନି ସେ ଉଠଇ କନ୍ଦଳେ। ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନକୁ ରାଇ ପାଶେ କହନ୍ତି ଆତ୍ମାର ବିଶ୍ୱାସେ। ଯୁଧିଷ୍ଠିର ବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ଯେ ବାନ୍ଧବ ଦର୍ଶନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ମନ ରଙ୍ଗେ। ଏବେ ଶପଥ ମାସ ଗଲା ତେବେ ହେଁ ଅର୍ଜୁନ ନଇଲା। କିବା କେବଳ ବିପରୀତ ତେଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି। ଏହା ତ ଜାଣି ନ ପାରଇ ଭୟ ବ୍ୟାକୁଳ ମୋର ଦେହି। ନାରଦ କହିଗଲେ ମୋତେ ସେ କାଳ ହେଲା କି ପ୍ରାପତେ। କ୍ରୀଡ଼ା ଶରୀରର ଛନ କିବା ଇଚ୍ଛିଲେ ଭଗବାନ। ହରି ସ୍ନେହ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ। ଦାର ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲ ମୋର ସେ ହରି ଶରଣ ସୋଦର। ଦେଖ ପ୍ରତ୍ୟକ୍ଷ ବୃକଦର ଦିଶ ଆକାଶ ଅନ୍ଧକାର। ତ୍ରିବିଧ ଉତ୍ପାତକ ଗନେ ତେଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ ଭୟ କମ୍ପନ୍ତି ଛନ ଛନ। ମୋହର ମନ ବୁଦ୍ଧି ଚିତେ କମ୍ପେ କଦଳୀ ଜେହ୍ନେ ବାତେ। ଉରୁଲୋଚନ ବାହୁମାନ ବାମେ କମ୍ପନ୍ତି ଘନ ଘନ। ଭୟ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷ ବୃକଦର। ଏରିଷ୍ଟ ସୂଚକ ସ୍ୱଭାବ ସେ ନିକଟେ ଦୁଃଖ ଦେବ। ରବି ଉଦୟ କାଳେ ଆସି ଶୃଗାଳ ଯୁଥେ ଯୁଥେ ବସି। ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି। କରନ୍ତି ଭୟଙ୍କର ନାଦ ଏସ ସୂଚକ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟ ରୋଦନ କରଇ। ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପଶୁ ଯେତେ ମୋତେ ଭ୍ରମନ୍ତି ବିପରୀତେ। ଏ ମୋର ଗଜ ଅଶ୍ଵ ଯେତେ ମୋତେ ଚାହାନ୍ତି ଅସୁର ନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲୁକେ ମୋର ଆଗେ ବସି। ସମ୍ବଦେ କମ୍ପାତି ମେଦିନୀ ମୋର ଚାହାନ୍ତେ ନୁହେଁ ତୁନି। ପ୍ରତି ଉଲୁକ ମୁଖ ରାବେ ରାବଇ ଭୟଙ୍କର ରାବେ। ଏହାଙ୍କ ରାବେ ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶେ ଦିଶେ ଅନ୍ଧାର ପ୍ରାୟ ମହି ଦିଶେ। ପର୍ବତ ତୁଲେ ବସୁନ୍ଧରି କମ୍ପଇ ଘୋର ନାଦ କରି। ନିର୍ମେଘେ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟ କହି। ବାୟୁ ବହଇ ଖରତର ଧୂଳିରେ ଦିଗ ଅନ୍ଧକାର। ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ସର୍ବଦିଗେ। ସୂର୍ଯ୍ୟର ଦେହେ ନାହିଁ ତେଜ ଦେଖ ଆକାଶ ଗ୍ରହ ଯୁଦ୍ଧ। ଦିଗେ ଦିଶନ୍ତି ଭୂତ ଗଣେ ଯେନେ ପୂରିତ ଅଗ୍ନିବାଣୀ। କ୍ଷୁଭିତ ଦେଶେ ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁ ଗମନ ସେହି ମତେ ଅଦ୍ଭୁତ ପୂରିତ ଜଗତେ। ଅନଳ ଲିଭେ ଘୃତ ଧାରେ କାଳକୀ ପ୍ରବେଶ ସଂସାରେ। ବଛା ନାକରେ କ୍ଷୀର ପାନ ଗାବନ ଦିଅନ୍ତି କ୍ଷୀର ଦାନ। ତୃଣ ନଚରି ଅଶ୍ରୁ ମୁଖେ ବୃଷଭ ବୁଲେ ମନ ଦୁଃଖେ। ହରସ ନ କରନ୍ତି ନାଦ ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ଚଞ୍ଚଳେ ରୋଦନ୍ତି ତନୁ ଘର୍ମ ଜଳେ। ଏ ଜନପଦ ଗ୍ରାମ ମାନ ନଗର ଆବର ଉଦ୍ୟାନ। ବନ ଆଶ୍ରମେ ଯେତେ ଜନେ ମୁହିଁ ଯା ଦେଖ ଏ ନୟନେ। ସର୍ବେ ଦିଶନ୍ତି ହତ ଶିରି ଚଳ ଚଞ୍ଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା ଅବନୀ ଏମନ୍ତ ଦିଶିଲା। ସୁତବାଚ। ଏମନ୍ତ କହୁ ଭୀମ ଆଗେ ଧର୍ମନନ୍ଦନ ଉଦବେଗେ। ଭୟ କମ୍ପନ୍ତି ଛନ ଛନ ତକ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନ ବହେ ଅଶ୍ରୁ ଜଳ ଦେହେ ବ୍ୟାପିତ ସମଝାଳ। ଅର୍ଜୁନ ଦେଖି ଧର୍ମସୂତ ଦକ୍ଷିଣେ ଛାଡ଼ି ଭୀମ ହସ୍ତ। ନିସ୍ତେଜ ଦେଖି ତାର ଗାତ୍ର ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି ଅନ୍ତରେ ଚିନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି ଛନ ବଦନେ ନୃପମଣି। ଯୁଧିଷ୍ଠିର ବାଚ। ଶୁଣ ଅର୍ଜୁନ ସାବଧାନେ ଦ୍ୱାରକାପୁରେ ବନ୍ଧୁ ଜନେ। ସୁଖେ ଅଛନ୍ତି ନା ସମସ୍ତେ ଯାଦବ ବଂଶ ଯେ ଶପଥେ। ସୁର ମୋହର ମାତାମହ ସେ ଭଲ ଅଛନ୍ତି କି କହ। ମାତୁଳ ଅକ୍ରୂରର ତୁଲେ ସ୍ୱଗୃହୀ ଅଛନ୍ତି ନା ଭଲେ। ଦେବକୀ ଆଦି ପତ୍ନୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ଦେବକ ଉଗ୍ରସେନ ଦୁଇ ଭଲେ କି ଛନ୍ତି ବେନି ଭାଇ। ଗଦସାରଣ ଜୟନ୍ତନ ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସାତ୍ୟକୀ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ।
ତାର କୁମର ଅନିରୁଦ୍ଧ ଅତି ଗମ୍ଭୀର ସୁରଯୋଧ। ସୁଷେଣ ସୁମିତ୍ର ସହିତେ ଭଲେ କିଛନ୍ତି କୃଷ୍ଣ ସୁତେ। ବୃଷଭ ଆଦି ମହାବୀରେ ସୁଖୀ ଅଛନ୍ତି ନା ନଗରେ। ଗୋବିନ୍ଦ ଅନୁଚର ଯେତେ ସୁଖୀ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସମେତେ। ରାମ ଗୋବିନ୍ଦ ପୂଜାଶ୍ରିତେ ସର୍ବେ ଅଛନ୍ତି ଟିକେ ସୁସ୍ଥେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦ ବାଳ ବ୍ରହ୍ମଣ୍ୟ ଭକତ ବତ୍ସଳ। ବନ୍ଧୁବାନ୍ଧବ ତୁଲେ ବସି ସୁଦ୍ରମା ମଧ୍ୟ ବ୍ରହ୍ମରାଶି। ଲୋକମଙ୍ଗଳ କ୍ଷେମ ଅର୍ଥେ ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ। ଯାହାର ପୂଜା ଆଶ୍ରୟ କରି ଯାଦବେ ବିଷ୍ଣୁ ତେଜ ଧରି। ମହାପୁରୁଷ ଯୋଗବନ୍ଧି କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ। ସତ୍ୟରେ ଛଳି ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ରପାଣି। ଲୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ। ଯାହା ବିଳାସୀ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ରେ ଶାଖା ପରିମାଣି ନାରୀଙ୍କେ ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀରେ ମହିତଳେ। ନିର୍ଭୟ ଜଗତେ ଭ୍ରମନ୍ତି ପାଦେ ସୁଧର୍ମ ଆକ୍ରମନ୍ତି। ହେ ବ୍ରତ ଶୁଣ ମହାଭୁଜ ତୁ ମତେ ଦିଶୁ ହତବୀଜ। ଲଭିଲା ବସ୍ତୁ କେଣେ ଗଲା ତତ ଅବଜ୍ଞା କେହୁ କଲା। ଚିର ପ୍ରବାସୀ ଦୁଃଖ ଚିନ୍ତା ତେଣୁ ବଦନ ମଳିନତା। କେବା ଭର୍ଚ୍ଛନା ଅମଙ୍ଗଳେ ତତେ ସମ୍ପିଲା ବାକ୍ୟ ବଳେ। ଆର୍ଥି ପ୍ରାଣୀଙ୍କୁ ସେବା କଲୁ ମାଗନ୍ତେ କି ଅବା ନଦେଲୁ। ବୁଧ ବ୍ରାହ୍ମଣ ନିରିମାଖି ସ୍ତ୍ରୀ ବାଳକ ଗୋରୁ ଦୁଃଖୀ। ରୋଗ ପୀଡ଼ନ୍ତେ ଯେ ରୋଦନ୍ତି ଯେ ଅବା ଶରଣ ବସନ୍ତି। ଏହାଙ୍କୁ ଦୟା ବା ନ କଲୁ ତେଣୁ ତୁ ଅଶୁଭ ଦିଶିଲୁ। ଅଗମେ କଲୁ ବା ଗମନ କି ବା ହରିଲୁ ସ୍ତ୍ରୀ ଜନ। ମାର୍ଗେ ଆସନ୍ତି ତୁ ଚଞ୍ଚଳେ କେବା ଜିଣିଲା ତତେ ବଳେ। ବାଳକ ବୃଦ୍ଧ ନ ଭୁଞ୍ଜଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି। କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। ଅତିଥି ଭୃତ୍ୟ ଗର୍ଭନାରୀ କନ୍ୟା ବା ଅଭୋଜନ କରି। କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ତାହାର ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ। ତୋ ମନ ଦୁଃଖ ଏହା ବିନେ କେବେ ନ ଘଟେ ମୁଁ ମଣେ। ହରିଚରିତ ସୁଧାବାଣୀ